ଶୁଣ, ମୁଁ ଏତେ ପରିଶ୍ରମ କାହା ପାଇଁ କରୁଛି? ତମ ଦୁଇ ଜଣଙ୍କ ଭଲ ପାଇଁ କରୁଛି। ତମର ତ ସବୁବେଳେ ଖାଲି ଅଫିସ ଅଫିସ ଆଉ କାମ, ମୋ କଥା କି ଓମ କଥା ବୁଝିବା ପାଇଁ ତମ ପାଖରେ ସମୟ କାହିଁ? ହଉ ଠିକ ଅଛି, ଆଜି ମୁଁ ମୋ ବାପ ଘରକୁ ଚାଲି ଯାଉଛି। ତମ ପାଖରେ ଯେବେ ସମୟ ହବ ସେବେ ଯାଇ ମୋତେ ନେଇ ଆସିବ। ତୁମେ ଦୁଇ ଭଉଣୀ ଭାରି ସେଲ୍ଫିଶ, କଣ ଭାଉଜଙ୍କର ଭାଇ କଥା ଆଉ ତୁମର ମୋ କଥା ଟିକେ ବି ମନେ ପଡେ? ଦିଦି ତ ଜେଜେଙ୍କୁ ସବୁବେଳେ ମନେ ପକଉଛି, ଆଉ ରହିଲା ମୋ କଥା, ଆଉ ମୋର ବି
ଚିଠି ମନ ଗୋଟିଏ ଆଶା ହେଲରେ କେମିତି କହ ମନଟା ସାରା ବରସେ ମୋହ ଦେଖି ତୋଲା ଯେଇ ମୁହ ରାତିର କଳା ଓଢ଼ଣୀ ତଳୁ ସୂରୁଜ ଆସେରେ ଉଇଁ ଶାଳୀ ମୋ ମନେ ଦେଲା ମହୁ ଢାଳି।